ରୋଗଶଯ୍ୟାରେ ଶୋଇଛନ୍ତି ପତ୍ନୀ, ଉଠାଇ ନଦେଲେ ନିଜେ ଉଠି ପାଣି ମୁନ୍ଦେ ବି ପିଇ ପାରୁନାହାନ୍ତି। କଲେଜ ବନ୍ଦ ଥିବାରୁ ଘରେ ଥିବା ଝିଅ ସହିତ ମିଶି ପତ୍ନୀଙ୍କ ସେବା ଶୁଶ୍ରୂଷାରେ ଲାଗିଛନ୍ତି ଏକଦା ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ବକ୍ସର ରାମେଶ୍ୱର ରାୟଗୁରୁ। ପ୍ରତିପକ୍ଷଙ୍କୁ ରିଙ୍ଗରେ ଧରାଶାୟୀ କରୁଥିବା ରାମେଶ୍ୱର ଏବେ ଅଭାବ ନିକଟରେ ଖୋଦ୍ ଧରାଶାୟୀ ହୋଇଛନ୍ତି। ଲକଡାଉନ ସମୟରେ ତାଙ୍କର ଚା ଦୋକାନ ବନ୍ଦ ହୋଇଯିବା ପରେ ସେ ବିଗତ କିଛି ମାସ ହେଲା ଘର ଭଡ଼ା ଦେଇପାରିନାହାନ୍ତି। ରାମେଶ୍ୱରଙ୍କ ପରିବାର ଉପରକୁ ମାଡ଼ି ଆସିଥିବା ବିପଦରେ ଘର ମାଲିକଙ୍କ ଆଖିରୁ ବି ଝରିଛି ଲୁହ। ରାମେଶ୍ୱରଙ୍କୁ ଘର ଭଡ଼ା ଦେଇଥିବା ସନ୍ଧ୍ୟାରାଣୀ ଆଚାର୍ଯ୍ୟ କହନ୍ତି, ତାଙ୍କ ପରିସ୍ଥିତି ଦେଖିଲେ ଆମକୁ ବହୁତ କଷ୍ଟ ଲାଗୁଛି। ଏଭଳି ପରିସ୍ଥିତିରେ ଆମେ କେମିତି କହିବୁ ଭଡ଼ା ଦିଅ? ତାଙ୍କର ବହୁତ ଅସୁବିଧା ଅଛି, ମାନେ ଘର ଭଡ଼ା ବି ଦେଇପାରୁନାହାନ୍ତି, କିଛି ନାହିଁ। ତାଙ୍କର ତ ମିସେସ୍ 4 ମାସ ହେଲା ଶଯ୍ୟାଶାୟୀ ହେଇକି ପଡ଼ିଛନ୍ତି, ଆଉ ବହୁତ ପ୍ରୋବ୍ଲେମ୍ ଭିତରେ ଅଛନ୍ତି ସିଏ। ଆଉ ସିଏ ଆମେ ଜାଣିବାରେ 1.5 ବର୍ଷ ହେଲା ଯାହା ଶୁଣିଛୁ, ସିଏ ଗୋଟେ ବକ୍ସର ଥିଲେ, ଆଉ ଏଇ ଯେଉଁ ଆମର ସେ LRSP ତାଙ୍କୁ ସ୍ୱର୍ଣ୍ଣପଦକ ଦେଇଥିଲା, ଚାକିରି ଦେବା ପାଇଁ ବି ତାଙ୍କୁ ମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଚାକିରି ଆଜି ଯାଏ ହେଇନି। ଏବେ ତ ଆଉ ଚାକିରି ହେବାର ବି ଚାନ୍ସ ନାହିଁ, ତାଙ୍କର ସମୟ ପଳେଇଗଲା। କିନ୍ତୁ ତାଙ୍କର ଟିକେ ଭରଣ ପୋଷଣ କିଛି ଦେବା କଥା, ଝିଅଟା ଅଛି ପାଠ ପଢ଼ୁଛି, ତା ପାଇଁ କିଛି ବ୍ୟବସ୍ଥା କରିବା କଥା। ଝିରପାଣିର ଏହି ଭଡ଼ାକାରେ ରହୁଛନ୍ତି ରାମେଶ୍ୱର। ପତ୍ନୀ ତପସ୍ୱିନୀ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାବେଳେ ଏକମାତ୍ର ଝିଅ ସୁଚିତ୍ରା ଭୁବନେଶ୍ୱର ସିଟ୍ରେ MSc ପଢ଼ନ୍ତି। ପିଲାଟି ଦିନରୁ ବକ୍ସିଂ ପ୍ରତି ଆକୃଷ୍ଟ ରାମେଶ୍ୱର 1986 ମୁମ୍ବାଇରେ ଅନୁଷ୍ଠିତ କନିଷ୍ଠ ଜାତୀୟ ପ୍ରତିଯୋଗିତାରେ କାଂସ୍ୟ ପଦକ ହାସଲ ପରେ 1988 ପଞ୍ଜାବ, 1989 ମେଘାଳୟ, 1990 କୋଲକାତା, 1991 ହିମାଚଳ ପ୍ରଦେଶ, 1992 ବିହାର, 1993 ଆନ୍ଧ୍ରପ୍ରଦେଶର ପ୍ରତିନିଧିତ୍ୱ କରି ଅନେକ ପ୍ରଶଂସାପତ୍ର ପାଇଥିଲେ। 1981 1991 ପର୍ଯ୍ୟନ୍ତ ଦିଲ୍ଲୀ, ପଶ୍ଚିମବଙ୍ଗ, ମାଡ୍ରାସ, ହରିୟାଣାରେ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ପ୍ରତିନିଧିତ୍ୱ କରି 3 ସ୍ୱର୍ଣ୍ଣ, 3 ରୌପ୍ୟ ଓ 4 କାଂସ୍ୟ ପଦକ ଜିତିଥିଲେ ରାମେଶ୍ୱର। 1986 1993 ପର୍ଯ୍ୟନ୍ତ ରାଜ୍ୟର ଶ୍ରେଷ୍ଠ ମୁଷ୍ଟିଯୋଦ୍ଧା ଥିଲେ। ଏବେ ବି ବକ୍ସିଂ କଥା ଉଠିଲେ ସେ ନିଜର ଉତ୍ସାହ ଦେଖାଇଥାନ୍ତି। ବର୍ଷ ବର୍ଷ ଧରି ଖେଳିଲି, କିନ୍ତୁ ମୋତେ ଥଇଥାନ ପାଇଁ ପ୍ଲାଣ୍ଟ କର୍ତ୍ତୃପକ୍ଷ ସାମାନ୍ୟ ଦରଦ ଦେଖାଇଲେ ନାହିଁ ବୋଲି ଅଭିମାନରେ ରାମେଶ୍ୱର କହିଥିବାବେଳେ ବାପାଙ୍କ ପ୍ରତି ଉପେକ୍ଷା ଓ ଅନ୍ୟାୟ ହୋଇଥିବା କହିଛନ୍ତି ତାଙ୍କ ଝିଅ। ପୋଷ୍ଟ ଅଫିସରେ କାହାର ବଡ଼ ବଡ଼ ମାନେ ଭଲ ଭଲ ପୋଷ୍ଟରେ ଅଛନ୍ତି ପିଲାଙ୍କର, ସେମାନଙ୍କ ଡିଷ୍ଟ୍ରିକ୍ଟ ଲେବୁଲରେ ତାଙ୍କର ଡିଷ୍ଟ୍ରିକ୍ଟ ଆଉଟ୍ ଷ୍ଟେଟ୍ କିଛି ମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଦେଖେଇଦେଲେ ପାଇଗଲେ, ଗୋଟେ ଗୋଟେ ଚାକିରି ପାଇଛନ୍ତି। ଅଛନ୍ତି ବହୁତ ଗୁଡ଼ିଏ ପିଲା ଅଛନ୍ତି, MDଙ୍କର TA ଅଛନ୍ତି, PA ଅଛନ୍ତି, ସେ ଡାଇରେକ୍ଟ ଯାଇକି କର୍ପୋରେଟ୍ ଅଫିସରୁ ଡାଇରେକ୍ଟ ସେମାନେ ଯାଇକିରି କାମ କରିକି ଆସୁଛନ୍ତି। ଆମର କିଏ ଅଛି? ଆମେ ତ ମାନେ ଗରିବ ଲୋକ, ଆମର କେହି ଥିଲେ? ବାପା ଗୋଟେ ସାଧାରଣ ୱାର୍କର ଗୋଟେ ଥିଲେ। ମ୍ୟାମ୍, ଏତିକି କହିବାକୁ ଚାହିଁବି କି ଯେତିକି ବି ଲସ୍ ହେଇଛି ଆମର, ତା ପାଇଁ ସେମାନେ କିଛି କମ୍ପେନ୍ସେସନ୍ କରନ୍ତୁ, ଯେମିତିକି ଆମେ ଆଗ ଆମର ଫ୍ୟୁଚର୍ ଲାଇଫ୍କୁ ଯେମିତି ଭଲସେ ଦେଖିପାରିବୁ, କିଛି ଏମିତି ସୁବିଧା କରନ୍ତୁ ତାକି ଆମେ ଭଲସେ ରହିପାରିବୁ। ବକ୍ସିଂ ଜରିଆରେ ରାଜ୍ୟ ତଥା ରାଉରକେଲା ପାଇଁ ଅନେକ ସୁନାମ ଆଣିଥିବା ରାମେଶ୍ୱରଙ୍କ ଜୀବନ ଏବେ ସଂଘର୍ଷପୂର୍ଣ୍ଣ। ଏଭଳି ସ୍ଥିତିରେ ତାଙ୍କୁ ସହାୟତା କରାଯିବାର ଆବଶ୍ୟକତା ରହିଛି। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।